ହ୍ୟାଲୋ, ହାଏ, ନମସ୍କାର। ଲାଇଭ୍ କଳିଙ୍ଗର ଏକ ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦର୍ଶକ ବନ୍ଧୁ, ସାମୂହିକ ହିତ କଥା ଚିନ୍ତା କରି ଯେ ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଆଗ ଧାଡ଼ିକୁ ଆସନ୍ତି ଏବଂ ସବୁବେଳେ ଅନ୍ୟମାନଙ୍କର ହିତ କଥା ଚିନ୍ତା କରନ୍ତି, ତାଙ୍କୁ ଆମେ କହିବା ସମାଜସେବୀ। ବର୍ତ୍ତମାନ କରୋନା ସମୟ ଚାଲିଛି। ସମସ୍ତେ ନିଜକୁ ସଙ୍ଗରୋଧରେ ରଖୁଛନ୍ତି, ସେଫ୍ ରଖୁଛନ୍ତି, କିନ୍ତୁ ସେ ନିଜକୁ ଆଗକୁ ଆଣିଛନ୍ତି ଏବଂ ସମସ୍ତଙ୍କୁ ହେଲ୍ପ କରୁଛନ୍ତି। ଆମ ସହିତ ଅଛନ୍ତି ସମାଜସେବୀ ବ୍ୟୋମକେଶ କାନୁନଗୋ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କିଛି ଆଳାପ କରିବା ଏବଂ ତାଙ୍କ ସହିତ ସାଉଁଟିବା କିଛି ତାଙ୍କ ଜୀବନର ଅଭୁଲା ଅନୁଭୂତି ଏବଂ ସ୍ମୃତି ସବୁକୁ। ସାର୍, ପ୍ରଥମେ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି? ଠିକ୍ ଠାକ୍ ଅଛି, ଭଲ ଅଛି। ସାର୍, ବର୍ତ୍ତମାନ କରୋନା ସମୟ ଚାଲିଛି। ଯଦି ଦେଖିବା, ମୁଁ ଯେତିକି ଆପଣଙ୍କ ବିଷୟରେ ଅଳ୍ପ ବହୁତ ଜାଣିଛି, କରୋନା ସମୟରେ ଆପଣ ବହୁତ ଲୋକଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ବାଣ୍ଟିଛନ୍ତି। ସେ ବିଷୟରେ କ'ଣ କହିବେ? ଦେଖନ୍ତୁ, କରୋନା ଯେତେବେଳେ ଆରମ୍ଭ ହେଲା ମାର୍ଚ୍ଚ 22 ତାରିଖରେ, 22 ତାରିଖ ପରେ ପରେ 23 ତାରିଖଠୁ ଆପଣଙ୍କର ସଟ୍ଡାଉନ୍ ଆରମ୍ଭ ହେଇଗଲା। ତେଣୁ ସଟ୍ଡାଉନ୍ ଯେତେବେଳେ ହେଲା, ଆହାର କେନ୍ଦ୍ର ସବୁ ବନ୍ଦ ହେଇଗଲା। ମାର୍ଚ୍ଚ 24 ତାରିଖରୁ ଆମେ ଚିନ୍ତା କଲୁ ଯେ ଆମେ ରନ୍ଧା ଖାଦ୍ୟ ଦେବା ଆରମ୍ଭ କରିବୁ। ଷ୍ଟେସନ, ଆମର କଟକରେ ଥିବା କଲେଜ ଛକ, ଗୋଲେଇ ଛକ ଯେଉଁଟା ଜଗତପୁର, ତେଣୁ ପାଖାପାଖି ଆମେ 700 800 ଲୋକଙ୍କର ପାଇଁ ରନ୍ଧା ଖାଦ୍ୟ ନିଜେ ରାନ୍ଧି ନେଇକି ତାଙ୍କ ପାଖରେ ପହଞ୍ଚିଲୁ। କାରଣ ଯେହେତୁ ଆମେ ଗୋଟେ ସଂସ୍ଥା କରୁଛୁ ଏବଂ ମୋ ସହିତ କିଛି ଲୋକ ଜଡ଼ିତ ହେଇଛନ୍ତି, ସେଇମାନଙ୍କର ପ୍ରଚେଷ୍ଟାରେ ମୁଁ ଆଗକୁ ଯାଇଛି। ପ୍ରଥମେ ମୁଁ ସେମାନଙ୍କୁ ଧନ୍ୟ ଦେବି, କାରଣ ମୁଁ ନିମିତ୍ତ ମାତ୍ର, ମୁଁ କିଛି ନୁହଁ। ସେମାନେ ମୋତେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ସେ ଯେଉଁ ସହଯୋଗର ହାତ ବଢ଼େଇଛନ୍ତି, ସେଥିରେ କେବଳ ମୁଁ ନାଁ କରିଛି। ତେଣୁ ଏଥିରେ ମୁଁ ଶ୍ରେୟ ମୋ ପାଇଁ ଦେବିନି। ଟୋଟାଲ ଟିମ୍ ମୋର ଯେଉଁ ଅଛନ୍ତି, ଯେଉଁମାନେ ବି ଆଉଟ୍ ଅଫ୍ ଷ୍ଟେଟ୍ ଅଛନ୍ତି, ସେମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆପଣଙ୍କ ଏଇ ଚ୍ୟାନେଲ ମାଧ୍ୟମରେ ଯେ ସେମାନେ ମୋତେ ସହଯୋଗ କରିଥିବାରୁ ମୁଁ ଆଜି ଏହି ସ୍ଥାନରେ ଆସି ପହଞ୍ଚି ପାରୁଛି। ସାର୍, ଆପଣ ଯେହେତୁ ଟିମ୍ ବିଷୟରେ କହୁଛନ୍ତି, ଟିମ୍ ମାନେ ଆପଣ କିଛି ଫାଉଣ୍ଡେସନ କରିଛନ୍ତି? ଆମେ ଗୋଟେ ଟ୍ରଷ୍ଟ କରିଛୁ, ଯେଉଁଟାକି ଫେସବୁକରୁ ଆରମ୍ଭ କରିଥିଲୁ, ହସଖୁସି ପରିବାର। ଏଇ ହସଖୁସି ପରିବାରକୁ ନେଇକି ତାପରେ ଆମେ ତାକୁ ଚାରିଟେବୁଲ ଟ୍ରଷ୍ଟ କଲୁ ଏବଂ ତାକୁ ରେଜିଷ୍ଟ୍ରେସନ କଲୁ। ଏଥିରେ ଆମେ 10 15 ଜଣ ମେମ୍ବର ବର୍ତ୍ତମାନ ଆକ୍ଟିଭ ଅଛୁ। ଫେସବୁକର ଯେଉଁ ଗ୍ରୁପରେ ତ 5000 ଅଛନ୍ତି, କିନ୍ତୁ ଆମେ ଯେଉଁ 10 15 ଜଣ ନେଇକି ଅଛୁ, ଏଇ 10 15 ଜଣଙ୍କ ଭିତରୁ ପ୍ରାୟ ପାଖାପାଖି 7 8 ଜଣ ବାହାରେ ରହୁଛନ୍ତି। ସେମାନେ ତାଙ୍କର କାର୍ଯ୍ୟ ବ୍ୟସ୍ତରେ ରହୁଛନ୍ତି। ତେଣୁ ସେଇମାନଙ୍କୁ ନେଇକି ଟ୍ରଷ୍ଟ ଆରମ୍ଭ ହେଇଥିଲା ଏବଂ ସେଇମାନଙ୍କର ସହଯୋଗରେ ଟ୍ରଷ୍ଟ ଯାହା ବି କରିଛି, ସେଇମାନଙ୍କର ସହଯୋଗରେ ସବୁ କିଛି କରିଛି। ସାର୍, ଗୋଟେ ସୁନ୍ଦର ଦୃଶ୍ୟଟିଏ ଯେଉଁଟା ଆପଣଙ୍କ ବିଷୟରେ ମୁଁ ଦେଖିବାକୁ ପାଇଛି ସୋସିଆଲ ମିଡ଼ିଆରେ। ଗତ କିଛି ଦିନ ପୂର୍ବରୁ ଆପଣ ଏସ୍ସିବି ମେଡିକାଲକୁ ଯିବା ବାଟରେ ଆପଣଙ୍କ ଚାରିଟେବଲ ଟ୍ରଷ୍ଟ ତରଫରୁ ବୋଧ ହୋଇ ଯାଉଥିଲେ। ଗୋଟେ ମାନସିକ ବିକୃତ ଲୋକଟିଏ, ଯାହାର କି ବୋଧେ ସେ ବହୁତ ଦିନରୁ ଖିଆପିଆ କରିନି, ତାର କିଛି ଠିକ୍ ଠିକଣା ନଥିଲା, ଆପଣ ତାକୁ ତାର ସେବା ଶୁଶ୍ରୂଷା କଲେ ଏବଂ ତାକୁ ନିଜ ହାତରେ ମଧ୍ୟ ଖୁଆଇ ଦେଉଥିଲେ। ସେ ବିଷୟରେ ଟିକେ ସାର୍ ଜାଣିବାକୁ ଚାହିଁବି। ଦେଖନ୍ତୁ, ହଠାତ୍ ଆମେ ଏଇ ଯେଉଁ ରବିବାର ଦିନ, ପ୍ରତି ରବିବାର ତ ଆମେ ମେଡ଼ିକାଲକୁ, ଯେହେତୁ ଆହାର କେନ୍ଦ୍ର ବନ୍ଦ ଥାଏ, ଆମେ ଖାଦ୍ୟ ନେଇକି ଯାଉ। ଇଏ ବିଗତ 2 ବର୍ଷ ଧରି ଚାଲିଛି। ଯେତେବେଳେ ଆମେ ଟ୍ରଲିରେ ଆମର ଖାଦ୍ୟ ଲୋଡ୍ କରି ଗଲା ପରେ ଆମର ଯେଉଁ ଟ୍ରଲି ବାଲାଟି କହିଲା, "ଭାଇ, ଗୋଟେ ପାଗଳାଟି ବୁଲୁଛି, ତାକୁ କିଛି ଖାଇବା ଦେଇଦେବା।" ମୁଁ କହିଲି, "ନାଇଁ, ତାକୁ ଡାକିକି ନେଇକି ଆ, ଦେଖିବା କେମିତି କେଉଁ ଅବସ୍ଥାରେ ସେ ଅଛନ୍ତି।" ଯେତେବେଳେ ଦେଖିଲୁ, ସେ ପୁରା ଅସନା ହେଇଥିଲେ ଆଉ ଦାଢ଼ି ବହୁତ ଥିଲା ଏବଂ ଚୁଟି ବହୁତ ଥିଲା। ମୋର କାହିଁ ମନ କହିଲା ଯେ ନାଇଁ, ଆକୁ ଆମେ ଟିକେ ସେବାର ସୁଯୋଗ ବୋଧେ ଭଗବାନ ଆଜି ମୋତେ ଦେଇଛନ୍ତି, ନିଶ୍ଚିତ ଭାବରେ ସେବା କରିବା ଉଚିତ। ତାକୁ ଯେତେବେଳେ ଆମେ କହିଲୁ, ସେ ମୋତେ ବହୁତ ଇରିଟେଡ୍ ହେଉଥିଲେ। ମୁଁ ଯେତେବେଳେ ତାଙ୍କୁ ଧରିକି ବୁଝେଇଲା ପରେ ସେ ରାଜି ହେଲେ। ସେଇଠି ପାଖରେ ଗୋଟିଏ ପାର୍ଲର ଥିଲା, ସେ ପାର୍ଲର ବାଲାଙ୍କୁ ଡାକିଲୁ, ତାଙ୍କର ଦାଢ଼ି ଏବଂ ଚୁଟି କାଟିଲୁ, ତାକୁ ନୂତନ ବସ୍ତ୍ର ଦେଲୁ ଏବଂ ଖାଇବାକୁ ଦେଲା ସମୟରେ ସେ ବିରକ୍ତି ପ୍ରକାଶ କରୁଥିଲେ। ମୁଁ ଯେତେବେଳେ ଖୋଇଦେଲି, ସିଏ ମଧ୍ୟ, ମୁଁ ଲକ୍ଷ୍ୟ କରିଛି ଏବଂ ମୁଁ ମଧ୍ୟ ଭିଡ଼ିଓ କରିଛି, ସେ ମଧ୍ୟ କାନ୍ଦି ପକେଇଥିଲେ। ଏବଂ ତାପରେ ମୁଁ ଭାବୁଛି ତାଙ୍କ ମାନସିକ ବିକୃତିରେ କିଛି ଚେଞ୍ଜ ହେଇଥିଲା। ସେ ତାଙ୍କ ଘର ଆଡ୍ରେସଠୁ ଆରମ୍ଭ କରି ସବୁ ଜିନିଷ ମୋ ସହିତ ସେୟାର କରିଥିଲେ। ଷ୍ଟିଲ୍ ବର୍ତ୍ତମାନ ମଧ୍ୟ ସେ ମୋ ଘରର ବାରଣ୍ଡାରେ ରହିଛନ୍ତି, ଅଛନ୍ତି। ଆଗକୁ ଯେଉଁ ଆମେ କାର୍ଯ୍ୟକ୍ରମ ରଖିଛୁ, ଯେଉଁ ବୃଦ୍ଧାଶ୍ରମର କାର୍ଯ୍ୟକ୍ରମ ଆମେ ଚିନ୍ତା କରିଛୁ ଏବଂ ସେ ସେ ବୃଦ୍ଧାଶ୍ରମର ଦାୟିତ୍ୱ ନେବେ ବୋଲି ମଧ୍ୟ ସେ ମୋତେ ପ୍ରକାଶ କରିଛନ୍ତି ଯେ ଆଜ୍ଞା, ମୋତେ ଯାହା ସଫା, ସେ ତ ହିନ୍ଦୀରେ କହୁଛନ୍ତି ଯେ मुझे जो भी काम करना है, काम आप देंगे, मैं करूँगा, लेकिन आपको नहीं छोड़ूंगा। ଆପଣ ସମାଜ ସେବା କରୁଛନ୍ତି ବହୁତ ସମୟ, ଯେମିତିକି କହିଲେ ଆପଣ କାଲି ରାତିରେ ହଉ କି ବର୍ତ୍ତମାନ ଆପଣ ବୃଦ୍ଧାଶ୍ରମ କଥା ବି ଚିନ୍ତା କରୁଛନ୍ତି ଗୋଟେ କରିବା ପାଇଁ। ସାର୍, ଆପଣ ସମାଜ ସେବାରେ କେତେ ସମୟ ଦେଉଛନ୍ତି? ପରିବାରକୁ କେତେ ସମୟ ଦେଉଛନ୍ତି? ଆଉ କିଛି ବୃତ୍ତି ଆପଣଙ୍କର କିଛି ଅଲଗା ରହିଛି କି? ଆପଣ ଆଉ କିଛି କାମ କରୁଛନ୍ତି କି? ବୃତ୍ତି ମୋର କିଛି ହୋଲସେଲିଂ ଆଇଟମ୍ ଅଛି, ମୁଁ ଯାହାକୁ କି ନେଇକି ମାର୍କେଟିଂ କରେ। ଯେହେତୁ ମୁଁ ମାର୍କେଟିଂ ଲାଇନ୍ରୁ ଆସିଛି, କିଛି ପ୍ରଡ଼କ୍ଟର ମାର୍କେଟିଂ କରେ। ଘରକୁ ସମୟ ଦେବା କଥା କହିଲେ, କାରଣ ଯେତେବେଳେ ମୁଁ ସକାଳୁ ବାହାରି ଆସେ, ଯଦି ମୋତେ କିଛି କାର୍ଯ୍ୟ ପାଇଁ ସୁଯୋଗ ମିଳିଯାଏ, ମୁଁ ଘରକୁ ଅନାଇନେ ମୁଁ ସାମ୍ନାକୁ ଚାଲିଯାଏ। କେବଳ ଘରକୁ ଫୋନ୍ କରି କହିଦିଏ ଯେ ମୁଁ ଏଇ କାମରେ ଆସିଛି, ଆଉ ସିଏ ମଧ୍ୟ ଖୁସି ହେଇଯାଆନ୍ତି ଯେ ଯଦି କିଛି ଅସୁବିଧା ହୁଏ ମୋତେ କହିବ, ମୁଁ ସବୁ ଜିନିଷ ଆଡ଼ଜଷ୍ଟ କରିବି। ତେଣୁ ପିଲାବେଳ ସମ୍ପର୍କରେ ସଂକ୍ଷେପରେ ଜାଣିବାକୁ ଚାହିଁବି। ପିଲାବେଳ କେମିତି ଥିଲା, କୋଉଠି ଆପଣଙ୍କର ଗାଁ, ପରିବାରରେ କିଏ କିଏ ରହିଛନ୍ତି, କେତେ ଦୁଷ୍ଟାମି କରିଥିଲେ ପିଲାବେଳେ? ପିଲାବେଳେ ତ ବହୁତ ଦୁଷ୍ଟାମି କରିଛି। ପ୍ରକୃତରେ ଗାଁ ହେଉଛି ମୋର ଜଗତସିଂହପୁର ବାଲିକୁଦା ଖଣିଆ, କିନ୍ତୁ ମୋର ଜନ୍ମ କଟକରେ। ଯେହେତୁ ବାପା ବି ଜନ୍ମ ହୋଇଥିଲେ କଟକରେ, ମାନସିଂହପାଟଣା ଯେଉଁଟାକି ଜନ୍ମସ୍ଥଳୀ, ଏବଂ ସେଇଠି ପ୍ରଥମେ ପିଲାବେଳେ ମୁଁ ମାନସିଂହପାଟଣା ୟୁପି ସ୍କୁଲରେ ମୁଁ ପାଠ ପଢ଼ୁଥିଲି। ସେଠି ସେ ସ୍କୁଲ ପାଖରେ ଗୋଟେ ମସ୍ତରାମ ମଠ ବୋଲି ଥିଲା। ସେଇ ମସ୍ତରାମ ମଠରେ ଜଣେ ଗରୁଡ଼ ଥାଆନ୍ତି। ମୁଁ ଯେତେବେଳେ ସ୍କୁଲ ଯାଏ, ହଠାତ୍ ମୋର ଇଚ୍ଛା ହେଲେ ମୁଁ ସେ ମନ୍ଦିରକୁ ଚାଲି ଚାଲି ଆସି ସେ ଗରୁଡ଼ଙ୍କ ସାଙ୍ଗରେ ଖେଳେ। ସେଥିପାଇଁ ବହୁବାର ମାଡ଼ ଖାଇଛି। କାରଣ ଆଗରୁ ଯାହା ଲେଖା ଅଛି ଇତିହାସରେ ଯେ ଗରୁଡ଼ କୁଆଡ଼େ ପିଲାମାନଙ୍କୁ, ସେ ସ୍କୁଲର ପିଲାମାନେ ଆସି ଖେଳିଲେ ତାଙ୍କୁ ଖାଇଦିଅନ୍ତି। ଏଇଟା କେତେ ଦୂର ସତ୍ୟାସତ୍ୟ ମୁଁ ଜାଣିନି। ଯେହେତୁ ମୁଁ ସେଠିକି ଯାଏ, ମୁଁ ବହୁତ ବାର ମାଡ଼ ଖାଇଛି। ଆଉ ପିଲାଦିନେ ଆଉ ଗୋଟିଏ ଦୁଷ୍ଟାମି ଥିଲା, ପାଠ ନ ପଢ଼ିକି, କ୍ଲାସ୍ ନ କରିକି ମୁଁ ଖେଳିବାକୁ ପଳେଇଯାଏ। ଖେଳ ପ୍ରତି ଆଗ୍ରହ ଥିଲା, ତେଣୁ ଖେଳିବାକୁ ମୁଁ ପଳେଇଯାଏ, ସେଥିପାଇଁ ମଧ୍ୟ ମାଡ଼ ଖାଏ। କିନ୍ତୁ ପରୀକ୍ଷା ବେଳେ, ଯେତେବେଳେ ପରୀକ୍ଷା ସରିଯାଏ, ମୁଁ ଘରେ ମୋର ରେଜଲ୍ଟ ଯେମିତି ହଉ କ୍ଲାସ୍ ମାନେ ଟୋଟାଲ କ୍ଲାସ୍ରେ ମୁଁ ଫାଷ୍ଟ ହେଇଥାଏ। ସେଥିପାଇଁ ବାପା ସବୁବେଳେ କହନ୍ତି ତାକୁ ମାରାମାରି କରନି, କାରଣ ସେ ତ ଯେତିକି ସମୟ ପଢ଼ୁଛି ତାର ସେ ମନେ ରଖୁଛି। ପୁରା ସପୋର୍ଟ ଥାଏ ପୁଅ ପ୍ରତି, ନାଇଁ ମୋ ପୁଅ ଯେତେ ଖେଳୁ ପଛେ କିନ୍ତୁ କ୍ଲାସରେ ଫାଷ୍ଟ ଆସିବ। ବାପାଙ୍କର ସବୁବେଳେ 100% ସପୋର୍ଟ ଥାଏ ଏବଂ ତାଙ୍କର ଭରସା ଥାଏ ଯେ ମୋ ପିଲା ଠିକ୍ ପାଠ ପଢ଼ୁଛି। କିନ୍ତୁ ମା ସବୁବେଳେ କହିବ ନା କିଛି ନହେଲେ ବି ସେ କହିବ ତଳେ ଲେଖିଦିଅ, ମୁଁ ତାକୁ ମିଳେଇବି। ତେଣୁ ମା ବିନା ଆମେ କେବେ ମଣିଷ ହେଇଛୁ ବୋଲି କିମ୍ବା ମୁଁ ସମାଜ କ୍ଷେତ୍ରକୁ ଆଇଛି, ଏଥିପ୍ରତି ସବୁବେଳେ ମୋ ମାଆଙ୍କର ହାତ ଅଛି। ଯାଉ ବାପାଙ୍କ ସପୋର୍ଟ ଅଛି କି ବାପା ସବୁବେଳେ ଯେଉଁ ଜିନିଷ କଲେ, ଭୁଲ କଲେ ବି ସପୋର୍ଟ କରନ୍ତି, ଠିକ୍ କଲେ ବି ସପୋର୍ଟ କରନ୍ତି, କିନ୍ତୁ ମା ଆମକୁ ସବୁବେଳେ ଆକଟରେ ରଖିଥାନ୍ତି ଏବଂ ସଠିକ୍ ଉପାୟରେ ଏବଂ ସଠିକ୍ ଜିନିଷ ଅବଲମ୍ବନ କରି କେମିତି ଆଗକୁ ଯିବୁ ସେଥିପ୍ରତି ସବୁବେଳେ ସେ ସଜାଗ ଥାନ୍ତି। ଆପଣ ଜଣେ ସମାଜସେବୀ ରହିଛନ୍ତି, ବର୍ତ୍ତମାନ ସମାଜର ବାସ୍ତବିକ ଚିତ୍ର ଆପଣ ଦେଖିଛନ୍ତି। ସମାଜରେ ଏବେ ସବୁଠାରୁ ପ୍ରଧାନ ସମସ୍ୟା କ'ଣ ରହିଛି, ଯେଉଁଟାକି ଆପଣ ନିହାତି ଭାବରେ ଆଗାମୀ ଦିନରେ ସେ ସମସ୍ୟା ସବୁକୁ ସମାଧାନ କରିବାକୁ ଚେଷ୍ଟା ଅନ୍ତତଃ କରିବେ? ଦେଖନ୍ତୁ, ତା ଦେହରେ ଚେଷ୍ଟା କରିବାର କ'ଣ ଅଛି? ବର୍ତ୍ତମାନ ଯେଉଁ ସମାଜସେବୀ ବା ସମାଜ ସେବା ଯେଉଁଟା ଚାଲିଛି, ଏଭଳି ଅନୁଷ୍ଠାନ ବର୍ତ୍ତମାନ ବହୁତ ହେଇଗଲେଣି ଏବଂ ସମାଜସେବୀ ବହୁତ ହେଇଗଲେଣି। ମୋତେ ମୋ ମତରେ ମୋତେ ଲାଗୁଛି ବୋଧେ ସମାଜସେବା ଗୋଟେ କମ୍ପିଟିସନ୍ ହେଇଗଲାଣି। ମାନେ କେଉଁ ଗ୍ରୁପ୍ କେତେ କରିପାରିଲେ, କେତେ ମାତ୍ରାରେ କାମ କଲେ, କେତେ କଲେକ୍ସନ୍ ହେଲା, କେତେ ଆଗକୁ ଯିବା, ଏଇଟା ଗୋଟେ ମାନେ ଏଭଳି ଇଏ ହେଲାଣି, ଆ ଦେହରେ କମ୍ପିଟିସନ୍ ହେଲାଣି। ସେଥିରେ ମଧ୍ୟ ଆପଣଙ୍କ ସୋସିଆଲ ମିଡ଼ିଆ ଦେଖିବେ, ସେଠି ମଧ୍ୟ କଟାକ୍ଷ ଆସିଲାଣି ଯେ ଆମ ଅନୁଷ୍ଠାନ ଏଇ କାର୍ଯ୍ୟକ୍ରମ କରୁଛି, ସେ ଅନୁଷ୍ଠାନ କେଉଁଠି କଲା। ମନେ କରନ୍ତୁ ଆମେ କେଉଁଠି ଗୋଟେ କାର୍ଯ୍ୟକ୍ରମ କରିଛୁ, ଭୁଲ ବଶତଃ କେଉଁଠି ଗୋଟେ ଗୋଡ଼ ବାଜି ଯାଇଛି କାହା ଦେହରେ, ଭୁଲ ବଶତଃ କେହି କେବଳ ଯିଏ କାର୍ଯ୍ୟକ୍ରମ କରିବାକୁ ଯାଉଥିବ ଜଣଙ୍କର, ମୁଁ ମନେ କରନ୍ତୁ ପୂଜା ବାହାରୁଛି, ମୁଁ ତାକୁ ସଫା କରୁଛି, ତାକୁ ଧରିଲା ଭିତରେ କେଉଁଠି ଗୋଡ଼ ବାଜି ଯାଇଛି, ତାର ସ୍କ୍ରିନସଟ୍ ନେଇ ସେମାନେ ଗୋଲ ବୁଲେଇ ପୋଷ୍ଟ କଲେନି ଯେ ହସଖୁସି ଚାରିଟେବଲ୍ ଟ୍ରଷ୍ଟର ଯିଏ ଟ୍ରଷ୍ଟି ସିଏ ଗୋଇଠା ମାରିକି ରୋଗୀଙ୍କର ସେବା କରୁଛନ୍ତି। ଏଭଳି ମଧ୍ୟ କାର୍ଯ୍ୟକ୍ରମ ବହୁତ ଗୁଡ଼େ ଆସିଛି। ତେଣୁ ସମାଜସେବାଟା ବର୍ତ୍ତମାନ ଯେଉଁ କମ୍ପିଟିସନକୁ ଗଲାଣି, ମୁଁ ଏଠି ସମାଜସେବୀ ଏବଂ ସାମାଜିକ ଅନୁଷ୍ଠାନମାନଙ୍କୁ ଏତିକି କହିବି ଯେ ଆପଣମାନେ କାମ କରିଚାଲନ୍ତୁ। କାରଣ ଆଜି ସମାଜସେବୀ ବି ଅଧିକ ହେଲେ କ'ଣ ପାଇଁ, ଯେତେବେଳେ ସୋସିଆଲ ମିଡ଼ିଆରେ ସବୁ ପ୍ରଚାରିତ ହେଲା ବା ପ୍ରସାରିତ ହେଲା, ତାକୁ ଦେଖିକି ଆସ୍ତେ ଆସ୍ତେ ସମାଜସେବୀ ବଢ଼ିଲେ ଏବଂ ସାମାଜିକ ଅନୁଷ୍ଠାନ ବଢ଼ିଲା, ଏଥିରେ କିଛି ଲୋକ ଉପକୃତ ହେଲେ। କିନ୍ତୁ ମୁଁ ମୋର ସାମାଜିକ ଅନୁଷ୍ଠାନ ଏବଂ ସମାଜସେବୀମାନଙ୍କୁ କହିବି, କେହି କାହାକୁ ଆଙ୍ଗୁଠି ଦେଖାନ୍ତୁନି। ଆପଣଙ୍କ ଜାଗାରେ ଆପଣଙ୍କ କାର୍ଯ୍ୟକ୍ରମ ଆପଣ ଠିକ୍ କରୁଛନ୍ତି, ଆପଣଙ୍କ ଅନୁଷ୍ଠାନ କାର୍ଯ୍ୟକ୍ରମ ଠିକ୍ କରୁଛି। ମୁଁ କେବେ ହେଲେ କାହାକୁ ନିନ୍ଦା କରିବାକୁ ଚାହେଁନି। ସମସ୍ତେ ଜଣେ ଜଣେ ସମାଜସେବୀ। କାରଣ ଆପଣ ଯେତେବେଳେ ମାଆଙ୍କର ଯଦି ଟିକେ ନଖ କାଟି ଦେଉଛନ୍ତି, ସେଇଟା ବି ଗୋଟେ ସେବାରେ ଗଲା। ତେଣୁ ସେଇଟାକୁ ଆଖ୍ୟା ବର୍ତ୍ତମାନ ସମାଜସେବୀ ଦିଏ। ସମାଜସେବୀ ବୋଲି ପର୍ଟିକୁଲାର ଆଖ୍ୟା କିଛି ନାହିଁ। ଏବଂ ଯେଉଁମାନେ କହନ୍ତି ଯେ ସମାଜସେବା ପାଇଁ ଅର୍ଥ ଆବଶ୍ୟକ ପଡ଼େ ନାହିଁ, ମୁଁ କିନ୍ତୁ ଏଠି କହିବି ଅର୍ଥ ନଥିଲେ ଆପଣ ସମାଜସେବା କରିପାରିବେନି। ଜଣେ ରୋଗୀକି ଯଦି ଆପଣ ଜଣେ ଗୋଟେ ଫଳଟିଏ ଦେବାକୁ ପାଇବେ, ନିଶ୍ଚିତ 10 ଟଙ୍କା ହେଲେ ସିନା ସେ ଫଳଟି କିଣିକି ଦେବେ। ତେଣୁ ଯେଉଁମାନେ କହନ୍ତି ଯେ ସମାଜସେବା ପାଇଁ ଅର୍ଥ କେବେ ହେଲେ ବାଧକ ସୃଷ୍ଟି କରେନି, ନିଶ୍ଚିତ ଭାବେ ଆଜ୍ଞା ଅର୍ଥ ବାଧକ ସୃଷ୍ଟି କରେ। ବିନା ଅର୍ଥରେ କୌଣସି କାର୍ଯ୍ୟକ୍ରମ ହେଇପାରିବ ନାହିଁ। କି ସମାଜ ସେବା ପାଇଁ ଆପଣ ବୃଦ୍ଧାଶ୍ରମ କଥା ଭାବିଛନ୍ତି, ବୃଦ୍ଧାଶ୍ରମରେ ଆପଣଙ୍କ ସହ ଆପଣଙ୍କୁ ଆଉ ସହଯୋଗ କରିବାକୁ ଆପଣଙ୍କର କିଏ ମେମ୍ବର ରହିଛନ୍ତି, ଟିମ୍ ମେମ୍ବର ରହିଛନ୍ତି, ସେମିତି କିଛି ପ୍ଲାନିଂ ରହିଛି କି? ପ୍ଲାନିଂ ତ ନିଶ୍ଚିତ ରହିଛି। ଆମର ଯେଉଁ ହସଖୁସି ପରିବାର ଚାରିଟେବୁଲ୍ ଟ୍ରଷ୍ଟ ଯେଉଁ ଅଛି, ଯେଉଁ ମୁଁ କହୁଥିଲି ଆପଣଙ୍କୁ, ଯେଉଁ କିଛି ମେମ୍ବର ଅଛନ୍ତି, ସେମାନଙ୍କର ସହଯୋଗରେ ସେମାନଙ୍କ ସହିତ ମିଶି ଯେଉଁ ଆରମ୍ଭ କରିବାକୁ ଯାଉଛୁ ବୃଦ୍ଧାଶ୍ରମ। ଏ ବୃଦ୍ଧାଶ୍ରମରେ କେବଳ ଆମେ ରଖିବୁ ଅବହେଳିତ ବାପା ମା ଯେଉଁମାନେ ଅଛନ୍ତି, କେବଳ ସେଇମାନଙ୍କୁ ହିଁ ରଖିବୁ। କାରଣ ଆଉ ଯେଉଁ ଅବହେଳିତ ବାପା ମା ମାନେ ଅଛନ୍ତି ଏବଂ ତାଙ୍କର ପୁଅ କିମ୍ବା ଝିଅ ଅଛନ୍ତି, ତାଙ୍କୁ ଅବହେଳା କରିଛନ୍ତି, ତାଙ୍କ ପାଇଁ ମଧ୍ୟ ଲଢ଼ିବୁ ବୋଲି ଆମେ ମନସ୍ଥ କରିଛୁ। ତେଣୁ କେବଳ ଅବହେଳିତ ଲୋକଙ୍କୁ ରଖିବୁ ଏବଂ ଏଥିରେ ମୋର ପାଞ୍ଚ ସାତ ଜଣ ଯେଉଁମାନେ ମୋର ଅଛନ୍ତି ହିତାକାଂକ୍ଷୀ, ସେମାନେ ମୋତେ ସହଯୋଗ କରୁଛନ୍ତି ଏବଂ ଏଇ ମାସରେ ଆମେ କାଳୀ ପୂଜା ପରେ ପରେ ଆମେ ତାହା ଆରମ୍ଭ କରିବୁ। ବର୍ତ୍ତମାନ ଆମ ସହିତ ପାଞ୍ଚ ଜଣ ମଉସା ମାଉସୀ ମଧ୍ୟ ଆମ କଣ୍ଟାକ୍ଟରେ ଅଛନ୍ତି। ଆଗରୁ ବି ବହୁତ ମଉସା ମାଉସୀଙ୍କୁ ଯେଉଁ ରାସ୍ତା କଡ଼ରେ ନେଇ ନେଇ ମୁଁ ବହୁତ ବୃଦ୍ଧାଶ୍ରମରେ ଥଇଥାନ କରିଛି। ତେଣୁ ସେଇମାନଙ୍କ ଅବହେଳା ଦେଖି ଏବଂ କିଛି ବୃଦ୍ଧାଶ୍ରମରେ ଯାଇକି ପ୍ରତି ମାସରେ ମଧ୍ୟ ଆମେ କିଛି ବୃଦ୍ଧାଶ୍ରମ ଯାଉ, କାର୍ଯ୍ୟକ୍ରମ ଖାଇବା ପିଇବା ଦେଇ ତାଙ୍କ ସହିତ ନାଚକୁଦ କରି ଆସୁ। ସେଠି ମଧ୍ୟ ଅବହେଳା ଦେଖିଛି। ଯେଉଁମାନଙ୍କର ଗୋଡ଼ ଖଣ୍ଡିଆ ହେଇଥିବ, ସେ ପଡ଼ିଥିବେ, କିନ୍ତୁ ଆଶ୍ରମ ବାଲା କିଛି ବୁଝନ୍ତିନି। ତେଣୁ ସେ ସବୁକୁ କରି ପାଥେୟ କରି ମୁଁ ନିଜେ ଦରକାର ପଡ଼ିଲେ ମୋ ମା ବାପାଙ୍କୁ ମଧ୍ୟ ସେଇ ବୃଦ୍ଧାଶ୍ରମ ରଖି ସେ ମଉସା ମାଉସୀଙ୍କ ସହିତ ମୋ ମା ବାପାଙ୍କର ସେବା କରିବି ବୋଲି ମଧ୍ୟ ମୁଁ ଚିନ୍ତା କରିଛି। ଆପଣ ସମାଜ ସେବାରେ ଏତେ ସମୟ ଦେଇଛନ୍ତି, ପରିବାର କଥା ବୁଝୁଛନ୍ତି, ବହୁତ କାମ କରୁଛନ୍ତି, କେବେ ଜୀବନରେ ଥକି ପଡ଼ିଛନ୍ତି? ମାନେ ଅନୁଭବ ହେଇଛି କି ନାଇଁ, ଏବେ ଜୀବନରେ ବହୁତ କାମ କରିଦେଲିଣି ଆଉ ଏବେ ରେଷ୍ଟ ନେବାର ସମୟ? ନାଇଁ, ସେଭଳି ଚିନ୍ତା ମୁଁ କରିନି। କାରଣ ଯେହେତୁ ସମାଜ ସେବା ଆରମ୍ଭ କରିବା ଏଇ 2-3 ବର୍ଷ ହେଇଛି ମୋର, ଯେ ମୁଁ ଆଗକୁ ଆସିଛି, ମୁଁ ଭାବୁଛି ବୋଧହୁଏ ମୋର ବର୍ତ୍ତମାନ ବାଲ୍ୟ ଅବସ୍ଥା ଅଛି। ନିଶ୍ଚିତ ତାପରେ ଯୁବାପିଢ଼ି ହେବ, ତାପରେ ଆଗକୁ ହେବ। ତେଣୁ ମୁଁ ଚିନ୍ତା କରିନି ମୁଁ ଥକିଛି ବୋଲି। ମୁଁ ବର୍ତ୍ତମାନ ବାଲ୍ୟ ଅବସ୍ଥାରେ ଚାଲିଛି, ଆଗକୁ ବହୁତ ଯିବାର ଅଛି। ତେଣୁ ମୋର ଆଶା ଅନେକ ଅଛି ଏବଂ ଆଶାକୁ ନେଇକି ମୁଁ ନିଶ୍ଚିତ ସେ ସ୍ଥଳରେ ପହଞ୍ଚିବି ବୋଲି ମୋର ଭଗବାନ ପାଖରେ ପ୍ରାର୍ଥନା। ଭଗବାନ ମୋତେ ନିଶ୍ଚିତ ଭାବେ ସହଯୋଗ ଦେବେ। Thank you so much ଆମକୁ ଏତେ ସମୟ ଦେଲେ। ନିହାତି ଭାବରେ ଆମେ କଥା ହେଉଥିଲେ ବ୍ୟୋମକେଶ କାନୁନଗୋ ସାର୍ଙ୍କ ସହିତ, ଯିଏକି ବର୍ତ୍ତମାନ ଟିକେ ସମୟ ପୂର୍ବରୁ କହୁଥିଲେ ତାଙ୍କର ଏବେ ବାଲ୍ୟାବସ୍ଥା ଚାଲିଛି ସମାଜ ସେବାରେ, ଆଗକୁ ଯୁବାବସ୍ଥା ଆସିବ, ତାପରେ ସେ ବହୁତ କାମ କରିବେ। ନିହାତି ରୂପରେ ବୃଦ୍ଧାଶ୍ରମ କରିବାକୁ ଗୋଟେ ପ୍ଲାନିଂ ଆରମ୍ଭ କରିଛନ୍ତି, ଯେଉଁଠି ସିଏ ଅନ୍ୟ ବୃଦ୍ଧ ଲୋକଙ୍କ ସହିତ ନିଜ ବାପା ମାଆଙ୍କୁ ରଖିକି ସେଇ ଗୋଟିଏ ସ୍ଥାନରେ ସମସ୍ତଙ୍କର ଏକା ସାଙ୍ଗରେ ସେବା କରିବେ ବୋଲି ଭାବୁଛନ୍ତି। ଇଏ ଗୋଟେ ବହୁତ ବୃହତ ଚିନ୍ତାଧାରା। ସମସ୍ତେ ନିହାତି ଭାବରେ ତାଙ୍କ ପାଖରୁ କିଛି ନା କିଛି ଜିନିଷ ଶିଖିବା ଉଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କମଲଜିତ ପ୍ରଧାନଙ୍କ ସହ ପ୍ରିୟମ୍ବଦ ନାୟକ, ଲାଇଭ୍ କଳିଙ୍ଗ। ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।